ଗ୍ରୀଷ୍ମ ଋତୁରେ ସବୁଆଡ଼େ ଜଳ ସଙ୍କଟ, ପାଣି ମୁନ୍ଦେ ପାଇଁ ଲୋକ ଡହଳ ବିକଳ। ଏହିପରି ଏକ ଗାଁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଝାଙ୍କରପଡ଼ାର ଓରାମ ସାହି, ଯେଉଁଠି ଏପ୍ରିଲ ମେ ଜୁନ ତିନି ମାସ ଧରି ଗାଁରେ ପାଣି ମିଳେ ନାହିଁ। ବେଲେ ଏସବୁ ମମତା ଦିଦି ଆମ ଗାଁରେ ଆସିକରି ଯୋଗାଯୋଗ କଲେ, ମିଟିଂରେ ପଚାରିଲେ କି ତୁମ କ'ଣ ପାଇଁ ଅସୁବିଧା ଅଛି ତୁମ ଗାଁରେ ବୋଲିକିରି ପଚାରିଲେ। ବେଲେ ଆମେ କହିଲେ ଯେ ଦିଦି ଆମ ସବୁ ସବୁ ଅସୁବିଧା ତ ବେଶୀ ପାଣିର ଅସୁବିଧା ଅଛେ, ଆମେ ଟିକେ ପାଣି ବହୁତ ଧୁରିଆ ଧୁରିଆରୁ ଆଣିବାର ପଡ଼ୁଛେ, ପାଣି ପାଖ କୂଅ ଅଛେ ଏଟା ତ ଶୁଖିଯାଉଛେ, ବେଲେ ଏଇ ତିନି ମାସ ପାଣି ଲାଗି ମହା ଅସୁବିଧା ପଡ଼ୁଛେ। ହଁ, ଦେବସ୍ମିତା ମ୍ୟାଡ଼ାମ କହୁଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର? ଆଜ୍ଞା। ହଁ ମ୍ୟାଡ଼ାମ, ମୁଁ ମମତା କହୁଥିଲି। ମୁଁ ଆଜି ଝାଙ୍କରପଡ଼ା ଯାଇଥିଲି, ତ ଝାଙ୍କରପଡ଼ାର ଓରାମ ସାହିରେ ଲୋକଙ୍କ ସହିତ ଆଲୋଚନା କରୁଥିଲି, ଆଉ ଦେଖିଲି ମଧ୍ୟ ଯାଇକିରି ଯେ ଲୋକମାନେ ପ୍ରକୃତରେ ପାଣି ପାଇଁ ବହୁତ ଅସୁବିଧା ହେଉଛି ତାଙ୍କୁ। ଏ ସମସ୍ୟାକୁ ନେଇକି ମୁଁ 2016 ମାର୍ଚ୍ଚ ମାସରେ ଏକ ଭିଡ଼ିଓ ବନାଇଥିଲି, ଆଉ ଗ୍ରାମ୍ୟ ଜଳ ପରିମଳ ବିଭାଗକୁ ଏ ସମସ୍ୟା ବିଷୟରେ ଜଣାଇ ଦାବି ଉପସ୍ଥାପନା କରିବାରୁ 10 ଏପ୍ରିଲ 2016 ଗାଁକୁ ପଞ୍ଚାୟତ ତରଫରୁ ଟ୍ୟାଙ୍କର ଯୋଗେ ଶୁଦ୍ଧ ପାନୀୟ ଜଳ ମିଳିପାରିଥିଲା। ବହୁତ ବଢ଼ିଆ ପାଣି ସପ୍ଲାଇ ଆସୁଛି, ମସ୍ତ। ଆମେ ପାଣି ନାଇଁ ଖାଇବା ଲାଗେ, ଆମେ ପାଣି ନାଇଁ ପାଇ ପାଉଥାଉ, ଏବେ ଟିକେ ଆମକୁ ବହୁତ ଭଲ ଲାଗୁଛି। ଆପଣଙ୍କୁ ନମସ୍କାର, ବହୁତ ଠିକ କରିଛନ୍ତି। ଆକ୍ଚୁଆଲି ଆପଣ ଯେଉଁ ଝାଙ୍କରପଡ଼ା ଓରାମ ସାହିରେ ଖ୍ରୀଷ୍ଟିଆନ ପଡ଼ାରେ ଯେଉଁ ପାଣିର ପ୍ରୋବ୍ଲେମ ହେଇଥିଲା, ତ ଆପଣ କେମିତି ସେଟାକୁ ଜାଣିଲେ, ଆଉ ତା ପାଇଁ କ'ଣ କ'ଣ ପଦକ୍ଷେପ ନେଲେ, କେଉଁ ପ୍ରୋସେସ୍ରେ ଯାଇକିରି ସେ ବିଷୟରେ? ପ୍ରଥମେ ତ ମୋତେ ଆସିଲା 4/4/16 ମୋତେ କଲ୍ ଆସିଥିଲା ଫ୍ରମ୍ ମିଡ଼ିଆ। ଆପଣ ତାଙ୍କ ନାଁ କହିବେ, ତାଙ୍କ ବିଷୟରେ କାହାଠୁ ଜାଣିଲେ? ସେ ଜଣେ ଆମର ମ୍ୟାଡ଼ାମ ରେଢ଼ାଖୋଲର ମମତା ପାତ୍ର, ସେ ଗୁଡ଼ ଜର୍ଣ୍ଣାଲିଷ୍ଟ, ସେ ବହୁତ ବୁଲନ୍ତି ଆଉ ସେ ବହୁତ ଗୁଡ଼ିଏ ଜିନିଷ ଆମକୁ ବି ତାଙ୍କ ଥ୍ରୁ ଆମେ ଜାଣିପାରୁ। ତାଦ୍ୱାରା ମୁଁ ନିଜେ ସେଇ ଜାଗାକୁ ପହଞ୍ଚିଲି ଆଉ ସେଟ୍ କଲି, କି ସରପଞ୍ଚକୁ ବି ପଠାଇଲି। ନିଜେ ଗଲା ପରେ ଦେଖିଲି 27 ପରିବାର ଅଛନ୍ତି, ଘର ଅଛି ସେଠି, ଆଉ 2 ଟ୍ୟୁବ୍ୱେଲ୍ ଅଛି। 2 ଟ୍ୟୁବ୍ୱେଲ୍ରୁ 1 ଟ୍ୟୁବ୍ୱେଲ୍ରୁ ନାଲି ପାଣି ବାହାରୁଛି, ଯେହେତୁ ସେଟା କ୍ରସ୍ ମାର୍କ କରାହେଇଛି, ସେଟା ପାଣି ଡ୍ରିଙ୍କିଂ ପର୍ପସ୍ରେ ସେମାନେ ୟୁଜ୍ କରୁନାହାନ୍ତି। ତ ଆଉ ଗୋଟେ ବି ଟ୍ୟୁବ୍ୱେଲ୍ ଅଛି, ସେଟା ବି ସେ ସାଧାରଣତଃ ସେ ଗୁଳିଆ ଟାଇପ୍ର ପାଣି ବାହାରୁଛି, ପାଣି ଏତେ ଭଲ ନୁହଁ। ଆପଣ ଦେଖିପାରିବେ 7/16 ବିଡ଼ିଓଙ୍କ ସହିତ କଥା ହେଇକି ଏଇ ପ୍ରମିସନ୍ କରିବା ପାଇଁ ଆମେ ସରପଞ୍ଚକୁ କହିଲୁ। ସେ 2 ଭିତରେ ସେଟା ସେ ପଦକ୍ଷେପ ଗ୍ରହଣ କଲେ, ଝାଙ୍କରପଡ଼ା ରାମ ସାହି କେଉଁଠି ବାହାରିଲେ ଆମର ଟ୍ୟାଙ୍କର ଲଗେଇଲେ। ତାହେଲେ ଦିଦିମାନେ ଯୋଗାଯୋଗ କଲେ ଆଉ ଆମ ପାଖେ ଟ୍ୟାଙ୍କର ପାଣି ପଠାଉଛନ୍, ବେଲେ ଏବେ କିଛି ଅସୁବିଧା ନାହିଁ, ସବୁ ପୁରା ଭଲ ଲାଗୁଛେ। ଯେମିତିକି ରୋଷେଇବାସ ଖାଇବାର୍ ଲାଗି, ବସନ ବର୍ତ୍ତନ ଧୋଇବାର୍ ଲାଗି ସବୁ। ସମସ୍ତେ କ'ଣ କହୁଛନ୍ତି? ସମସ୍ତେ ଭଲ ଲାଗୁଛେ ବୋଲି ଏନ୍ତା କହୁଛନ୍। ମହିଳାମାନେ କ'ଣ କହୁଛନ୍ତି? ମହିଳାମାନେ ସବୁ ଖୁସିରେ ଅଛନ୍, ଆଉ କେତେ କଷ୍ଟ ପାଉଥିଲୁ ଏବେ ତ। ଆଜି ସମସ୍ତଙ୍କର ସହଯୋଗରେ ଏ କାମଟି ହାସଲ ହୋଇପାରିଛି। ମୁଁ ମମତା ପାତ୍ର, ସମ୍ବଲପୁର ଓଡ଼ିଶାରୁ ଇଣ୍ଡିଆ ଅନହଟ ପାଇଁ।